ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଅନାଥ ଝିଅ ସୀମା ଆଉ ମାମା। ଦୁଇ ଭଉଣୀ। ସୀମା ବଡ଼ ଏବଂ ମାମା ସାନ 2 ବର୍ଷର। ଭଉଣୀଠାରୁ ବେଶୀ ସାଙ୍ଗ ଥିଲେ ପରସ୍ପରର। ସହରର ଉପକଣ୍ଠରେ ଗୋଟିଏ ଅନାଥ ଆଶ୍ରମରେ ରୁହନ୍ତି ଉଭୟେ। ଛୋଟବେଳୁ ବାପା ମା ଗୋଟିଏ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେଥିପାଇଁ ବନ୍ଧୁବାନ୍ଧବ ଆଣି ଏଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ତା' ପରଠାରୁ ଉଭୟେ କେବଳ ପରସ୍ପର ପାଇଁ ବଞ୍ଚନ୍ତି। ସୀମାକୁ ଦୁନିଆ ବିଷୟରେ କିଛି ଜ୍ଞାନ ନଥାଏ। କିନ୍ତୁ ମାମା ନିରୀହ ଝିଅଟିଏ। ତା' ପାଇଁ ତା' ଅପା ସବୁକିଛି। ଏମିତି ଦିନ ବିତି ଯାଉଥାଏ। ଦିନେ ସୀମା କହିଲା ମାମାକୁ, "ମାମା, ମୋର ଗୋଟିଏ ଜାଗାରେ ଚାକିରି ହୋଇଯାଇଛି। ମୁଁ କାଲି ଏ ଆଶ୍ରମ ଛାଡ଼ି ଚାଲିଯିବି। ତୁ ରହିବୁ ଏଇଠି। କାହାକୁ କିଛି କହିବୁନୁ। ମୁଁ ପ୍ରତି ମାସରେ ତୋ ପାଖକୁ ଟଙ୍କା ପଠାଇଦେବି। ମନ ଦେଇ ପାଠ ପଢ଼ିବୁ। ମୋତେ ଜମା ଖୋଜିବୁନୁ।" ମାମା କହିଲା, "ଏମିତି କ'ଣ ପାଇଁ କହୁଛ ଅପା? ତୋ ବିନା ମୁଁ ଏଠି ଏକା କେମିତି ରହିବି? କୁଆଡ଼େ ଯିବୁ ତୁ? ମୁଁ ଖୋଜିବିନି କ'ଣ ପାଇଁ ତତେ? ପ୍ରଶ୍ନ ପଚାରେନା ମୋତେ। ତୁ ଖାଲି ପାଠ ପଢ଼ି ଭଲ ଚାକିରିଟି କରିବୁ। ମୁଁ ଖୋଜି ତୋ ପାଖରେ ପହଞ୍ଚିଯିବି," କହିଲା ସୀମା। ଭଉଣୀ କଥାରେ ଆଉ କିଛି ନ କହି ଚୁପ୍ ରହିଲା ମାମା। ପରଦିନ ରାତିରେ ସେମିତି ସୀମା ଚାଲିଗଲା ଆଶ୍ରମରୁ ଲୁଚି। ମାମା କହିଲା ଭଉଣୀକୁ ରୋକିବା ପାଇଁ। ମାମା ଚାହୁଁଥିଲା ଭଉଣୀକୁ ରୋକିବା ପାଇଁ। କିନ୍ତୁ ପାରିଲାନି। ସୀମାର ମଲା ରାଣ ପଡ଼ିଥିଲା ତା' ଉପରେ। ସେଥିପାଇଁ ଚୁପ୍ ରହିଲା ସେ। ପରଦିନ ସକାଳେ ଆଶ୍ରମରେ ସମସ୍ତେ ସୀମାକୁ ଖୋଜିଲେ ଆଉ ମାମାକୁ ନାନା ପ୍ରଶ୍ନ ପଚାରିଲେ। କିନ୍ତୁ ମାମା ନୀରବ। କିଛି ଜାଣିନି ବୋଲି କହି ଚୁପ୍ ରହିଲା ସେ। ଆଉ ମନେ ମନେ କାନ୍ଦିଲା। ତା'ପରେ ପ୍ରତିଦିନ ମାମା ସୀମା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ସୀମା ଯେଉଁଠି ଥାଉ ଭଲରେ ଥାଉ। ଆଉ ଭଉଣୀ କହିବା ଅନୁସାରେ ସେ ଭଲ ପଢ଼ିଲା। ପ୍ରତି ମାସ ଗୋଟିଏ ମନି ଅର୍ଡ଼ର ଆସେ ମାମା ନାଁରେ। କିନ୍ତୁ ପ୍ରେରକ ନାଁ ସବୁବେଳେ ଅଲଗା ଥାଏ। ମାମା ଧୀରେ ଧୀରେ ସମୟ ଅତିବାହିତ ହେଲା। ମାମା ବଡ଼ ହେଲା। ଦିନେ ତା' ପାଖକୁ ଗୋଟିଏ ଚିଠି ଆସିଲା। ସେଥିରେ ଲେଖାଥିଲା, "ମୋର ଇଚ୍ଛା ତୁ ଡାକ୍ତରଟିଏ ହୋ ବୋଲି। ତୋର ଡାକ୍ତର ପଢ଼ିବା ପାଇଁ ଯାହା ଖର୍ଚ୍ଚ ହେବ ମୁଁ କରିବି।" ଚିଠିଟି ପଢ଼ିବା ପରେ ପରେ ମାମା ଜାଣିନଥିଲା ସେ ଚିଠି ସୀମା ଛଡ଼ା ଆଉ କିଏ ଦେଇନାହାନ୍ତି। ମାମା ନିଜକୁ ପ୍ରସ୍ତୁତ କଲା ଡାକ୍ତର ହେବା ପାଇଁ। ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ମଧ୍ୟ ପାସ୍ କଲା ସେ। ଚାହୁଁଥିଲା ସବୁ ଖୁସି ଗୋଟିଏ ଚିଠିରେ ଲେଖି ଜଣାଇ ଦେବା ପାଇଁ। କିନ୍ତୁ ସୀମାର ଠିକଣା ନଥିଲା। ଏହା ଭିତରେ ବହୁତ ବର୍ଷ ବିତିଗଲା। କିନ୍ତୁ ମାମା କେବେ ସୀମାର ଦେଖା ପାଇଲା ନାହିଁ। ସେ ଗୋଟିଏ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ କାର୍ଯ୍ୟରତ ଥିଲା। ସେଦିନ ଗୋଟିଏ ଚିଠି ଆସିଲା ମାମା ପାଖକୁ। ଚିଠି ସହିତ ଗୋଟିଏ ଫଟୋ ମଧ୍ୟ ଥିଲା। ଫଟୋଟି ଥିଲା ସୀମାର। ଫଟୋଟି ପାଇଲା ପରେ ବହୁତ ସମୟ ପର୍ଯ୍ୟନ୍ତ ସେ ଫଟୋଟିକୁ ଦେଖିଲା। ତା' ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସେ ଚାହୁଁଥିଲା ତା' ଅପାକୁ ଟିକିଏ ଦେଖିବା ପାଇଁ। ଏତିକିବେଳେ ନର୍ସ ଆସି କହିଲା, "ମାମା, ଗୋଟିଏ କେସ୍ ଆସିଛି, ଆସନ୍ତୁ ଟିକେ।" ଫଟୋଟିକୁ ଆଉ ଚିଠିଟିକୁ ନିଜ ଡ୍ରୟରରେ ରଖି ଦେଇଗଲା। ପଚାରିଲା ପରେ ଜାଣିଲା କି ଗୋଟିଏ ଝିଅର ହତ୍ୟା ହୋଇଛି। ଶରୀରରେ କୌଣସି ଆଭ୍ୟନ୍ତରୀଣ ଅଙ୍ଗ ନାହିଁ। ଯେଉଁସବୁ ଅଙ୍ଗ ବିକ୍ରି ହୋଇପାରିବ ସେସବୁ କାଢ଼ି ନିଆଯାଇଛି। ଏ ଶୁଣି ମାମା ଆଗେଇ ଗଲା ଦେଖିବା ପାଇଁ। ଝିଅଟିକୁ ଦେଖି ପାଦତଳୁ ମାଟି ଖସିଗଲା ମାମାର। ସେ ଝିଅ ଆଉ କେହି ନୁହେଁ, ବରଂ ତା' ଅପାର। ମାମା ଆହୁରି ଜୋରରେ କାନ୍ଦିବାକୁ ଲାଗିଲା ତା' ଅପା ବଳିଦାନକୁ ନେଇ।